ଆଜ୍ଞା ପ୍ରତି ମୁହୂର୍ତ୍ତରେ ମଣିଷ ପାଇଁ କେହି ନା କେହି ପଥ ପ୍ରଦର୍ଶକ, କେହି ନା କେହି ଗୁରୁର ଆବଶ୍ୟକତା ଥାଏ ରାସ୍ତାରେ ଆଗକୁ ଯିବା ପାଇଁ। ପ୍ରତି ମୁହୂର୍ତ୍ତରେ ମଣିଷ ଝୁଣ୍ଟି ପଡ଼େ। ସେ ଗୁରୁ ରୂପରେ ପିତାମାତା ହୋଇପାରନ୍ତି, ସେ ଗୁରୁ ରୂପରେ ଶିକ୍ଷା ଗୁରୁ ହୋଇପାରନ୍ତି, ଦୀକ୍ଷା ଗୁରୁ ହୋଇପାରନ୍ତି, କେହି ଜଣେ ମହତ ପୁରୁଷ ହୋଇପାରନ୍ତି, କେ କାହାର ନା କାହାର ଉପଦେଶ ବେଳେବେଳେ ଆମର କାମରେ ଲାଗେ। ଆଜି ଶୁଣିବା ଏମିତି ଏକ ରାଜକୁମାରଙ୍କର କାହାଣୀ, ଯିଏ ଗୁରୁଙ୍କର ଉପଦେଶକୁ, ସେଇ ଦିବ୍ୟ ଉପଦେଶ ତାଙ୍କ ଜୀବନରେ କେମିତି ଲଗେଇଛନ୍ତି ଆମେ ଦେଖିବା। ତେଣୁ ସେ ଗୁରୁଙ୍କୁ ଟିକେ ନମନ ମନ୍ଦନ କରିଦେବା। ଗୁରୁ ହେ କୃପାର ସାଗର, ଭକ୍ତର ହାତ ସଦା ଧର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗଳୁଛି ମକର। ଯଦି ଗୁରୁଙ୍କର, ଗୁରୁ ହେଉଛନ୍ତି କୃପାର ସାଗର, ସେ ଯଦି ଶିଷ୍ୟର ହାତ ଧରି ଦିଅନ୍ତି, ଶିଷ୍ୟକୁ ଯଦି କିଛି ଉପଦେଶ ଦେଇଥାନ୍ତି, ତାହେଲେ ଶିଷ୍ୟ ଯଦି ତାକୁ ମାନିକିରି ଚଳେ, ତାହେଲେ ନିଶ୍ଚିତ ରୂପେ ସେ ଆଗକୁ ଯାଏ। ରାଜକୁମାର କୁମାର କ'ଣ କରିଛନ୍ତି, ବିବାହ ସରିଯାଇଛି, ବିବାହର ସରିସାରିଲା ପରେ କିଛି ଦିନ ସ୍ତ୍ରୀ ରହିସାରିଲା ପରେ ଏବେ ବାପ ଘରକୁ ଯିବେ। ଆଗରୁ ତ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ପାଠ ସାଠ ପଢ଼ିକିରି ତାଙ୍କ ଶିକ୍ଷା ଭିତରେ ସମୟ ଚାଲୁଥିଲା। ବିବାହର ପରେ ଯେତେବେଳେ ସ୍ତ୍ରୀ କିଛି ଦିନ ପାଇଁ ଘରକୁ ଯାଇଛନ୍ତି, ଅର୍ଥାତ୍ ଏ ବର୍ଷଟା ସେ ଘରେ ରହିବେ ବାପ ଘରେ, କୁମାର ଚିନ୍ତା କଲେ ଏ ସମୟରେ ଯଦି ମୁଁ କିଛି ଗୁରୁଙ୍କ ପାଖରୁ ନୈତିକ ମୂଲ୍ୟବୋଧ, ମାନେ ଗୃହସ୍ଥରେ ପ୍ରବେଶ ପୂର୍ବରୁ ତାର ଦାୟିତ୍ୱର ବୁଝନ୍ତୁ, ମୁଁ ଗୃହସ୍ଥ ହେବା ପୂର୍ବରୁ ମୋ ଦାୟିତ୍ୱ କିଛି ବୁଝିବା ଦରକାର। ମୁଁ କେମିତି କ'ଣ କଲେ ଦାମ୍ପତ୍ୟ ଜୀବନରେ ଆଜ୍ଞା ଝଗଡ଼ା ଝାଣ୍ଟି ହେବନି, ମୁଁ ଯାଉଛି ବୁଝିବି। ତାଙ୍କର ଯାହା ମନ ଭିତରେ ଭାବନା ନେଇ ଯାଇଛନ୍ତି, କହିଲେ ଘରଣୀ ଏଇନା ଛଅ ମାସେ କି ବର୍ଷେ ରହିବେ, ମୁଁ ତିନି ମାସରେ କିଛି ଶିକ୍ଷା ଶିଖି ପଳେଇ ଆସିବି। ଗଲେ ତିନି ମାସ ଆଶ୍ରମରେ ରହିଲେ, କହିଲେ ଗୁରୁଦେବ ଜାଣିଛନ୍ତି କୁମାର ଆସିଛନ୍ତି, ତାଙ୍କୁ ଆଉ କି ଶିକ୍ଷା ଦିଆହେବ, ରାଜ୍ୟରେ କେମିତି ଚଳେଇବେ ଲୋକମାନଙ୍କୁ, ପରସ୍ପର ଭାଇ ବନ୍ଧୁ ଭିତରେ କେମିତି ସମ୍ପର୍କ ରହିବ, ଗୋଟିଏ ରାଜକୁମାରର କେମିତି ଥାଟ ହେବ, କେମିତି ଠାଣି ହେବ, ସେ ସବୁ କଥା ଶିଖେଇ ସାରିଲା ପରେ ବର୍ତ୍ତମାନ ତିନି ମାସ ସରିଗଲା, ଦୀକ୍ଷାନ୍ତ ହେବ, ମାନେ ଶେଷ ଆଜି ସରିଗଲା, ତୁମେ ଯିବ, ଶେଷ ଉପଦେଶ ଦେବି। କହିଲେ ଗୁରୁଦେବ ତିନି ମାସ ହେଇଗଲା, ଯିବାକୁ ଦିଅ। ଗୁରୁଦେବ କହିଲେ ହଁ ତୁମେ ଯିବ। କହିଲେ କିନ୍ତୁ ଶେଷରେ ତୁମକୁ କିଛି କଥା କହିବି। କହିଲେ କ'ଣ, ପୁଣି ଆଉ କ'ଣ ରହିଗଲା? କହିଲେ ମୁଁ ଯେଉଁ ଉପଦେଶ କିଛିଟା କହିବି, ଏ ଉପଦେଶକୁ ଯଦି ସବୁ କ୍ଷେତ୍ରରେ ପାଳନ କରିବ, ତଥାପି ଗୁରୁ ନା ସେ ଆଗତ ଭବିଷ୍ୟତ କିଛି ଜାଣିଥାନ୍ତି। କହିଲେ କାହିଁକି ନା, ଯଦି ଜୀବନରେ ଆମେ ଆଗକୁ ଯିବା, ତାହେଲେ ସେ ଭଗବାନଙ୍କର ଯିଏ ଭକ୍ତ, କାହିଁକି ନା ମୋର ଭକତ ମୋର ମିତ ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ। କହିଲେ ସିଏ ମୋର ଭକତ ଯିଏ, ସେ ମୋର ମିତ୍ର, ଜଗତ ପବିତ୍ର କରିବାକୁ ତାଙ୍କୁ ପଠେଇ ଦିଆଯାଇଥାଏ। ତେଣୁ କହିଲେ କିଛି କଥା ଅଛି, ତୁ ନିହାତି ଗୋଟିଏ ବର୍ଷରେ ବାବା ତାକୁ ପାଳନ କରିବୁ।
कले ठीक अछि कोन से कथा ना प्रथम कथा आला कले पैसा अछि त स्त्री अछि आ संपर्क अछि ठीक कथा आज्ञा हां कहले गुरु एडा आला प्रथम उपदेश जदि बापा स्वामी पाखरे पैसा अछि जल्दी मालदार पार्टी ताले स्त्री कहब मो स्वामी बहुत बढ़िया कारण तार सब किसी फुलफिल हो पार जदि स्वामी पाखरे पैसा ना ताले किछि नाही संपर्क रे भी टे डिस्टेंस कले संपर्क भी भल रहिबन तुम्हें कौन करुच कि मु तो मो काम करुच आ संपर्क कले पैसा अछि त स्त्री अछि संपर्क भी अछि कले अच्छा कले आउ कौन ना गोटे छात तलर भौणी अन्य छात तलर भाई कले ये केमितिया कथा ना समय आसिले बुझिबु गोटे छात तले रहुथिबा तो पाखरे रहुथिबो एक छात तलरे कौरव पांडव रहुथिले किंतु परस्पर प्रति यदि विद्वेष भावना आसीगला परस्पर यदि केही काकु सही न पारिले गोटे छात तले थिले किछि लाभ नाही किंतु अन्य छात तले गोटे रहुथिबो तोर लेखा जोका भाई किंतु तागरे दुख कले सी बेले बेले तेते दुख समय साहय करियो ना देखिया सत्यता के आहरी कौन कहले कले रस भरी नगरी विष भरी कन्या कहले सेटा पुणी कौन ना नगरटाए भारी बढ़िया देखा जा रसिला रसिला माने चकाचक देखा जा नगर को देखी जी भोल हो तु पलैलु ता भितर जी थी जाचु ती विष भरी कन्या जी थी देखिकी टे जी नगर को देख भोल हबुनु कहले अच्छा आउ कौन कहले शेष कथा कौन कहले कहले चेहले पाइब शोले हर ये उपदेश ये मन रख जोटी आवश्यकता दरकारे से दिन टे चेब आदि शोप ताल सबकि हर मन रख घोषी घोषिका आईले जो आसुच्च जाओ आज गुरुदेव ये कथा कहले के दूर गुरुदेव कथा सत्य पुणी मन मन भावुच कोतनी श्री गुरु उपदेश मान बुझिले हुआ मान गोविंद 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 पदु गड़ुची मकरन्न जेन बुझे से अज्ञान जान पाए से बहुत कहले जदि गुरु जो उपदेश दिखाई से उपदेश को जी न मानला जी मानला सी महान है जी न मानला सी अज्ञ होला ये गुरु को उपदेश को धरिकी आसी पहुँची गले राज्यर भितर वास्तव में आज दिव्यवाणी एति देदेले गुरु कुमार धरिकी फेरुंच रास्त कई जन कले कुमार बाबू कुआडे जाउचंदी कले कौन है कले जानिना कि आउ गोटे राज्यर राजा आसिक आक्रमण कले आपण बापा आपण भाई को बांधि नहीं जाने हारीगले बांधि नहीं जा कौटी रखिदेन बर्तमान राज्य तुम्हें भी गले बंधा हाब जाओनी जाओनी डरीगले कले ना न जाक हठात एमती केमी है तीन मस ना या भितर एत कथा हो गला मो पाखे खबर पहुँचलानी ठीक अच्छे जाऊँच मु ना शशुर घर को जी कले शशुर घरे तो मो स्त्री अच्छी मुझे शशुर घरे जा पहुँचली आउ शशुर घर निहाती मत सहयोग करें कि दर्शक बंधु बेले बेले कौन हुए स्वामी बा जोईकर जिते था जदि सी शशुर घर को टे कमजोरी देखागला शशुर घर भी अपमानित करने छाड़ती अपमान कर दिं ये कुमार जा खबर करदे गाँ दाण में कले टे मो शशुर घर कह किए जन आसबे मुझे जीवि जिते बड़े शशुर घर जादे कहे आज्ञा आपण जोई आसी आउ गाँ मुंडे ठिया से कहे आपण किए जातु टे आसबे शशुर पचारे केमी आसी सैन्य सामंत
ଘୋଡ଼ା କି ଗାଡ଼ି କିଛି ଅଛି ନା ନାଇଁ ମ ଆପଣଙ୍କ ଜଏଣ୍ଟ ଟିକେ ଲାଗୁଛି କେମିତି ଗୋଟେ ଧୋତି ଫୋତି ଏମିତି ପିନ୍ଧିଲା ଭଳିଆ ଲାଗୁଛି ଆଉ ଟିକେ ମଳିଆ ମସ୍କଟିଆ ହେଇଛନ୍ତି ଏମିତିଆ ଜଏଣ୍ଟ କରିଛନ୍ତି ଆପଣ ଶ୍ୱଶୁର କହିଲେ ଖବର କଲେ ତାଙ୍କର ଯିଏ ଗୁମାସ୍ତା ଅଛନ୍ତି କହିଲେ ଯା କହିଦେଇ ଆସିବୁ ଯଦି ସମ୍ମାନର ସହିତ ମର୍ଯ୍ୟାଦାର ସହିତ ନ ଆସିଲେ ମୋ ଘରକୁ ମୋର ଇଜ୍ଜତ ମହତ ଚାଲିଯିବ ତାଙ୍କୁ କହିବ ଧନ ସମ୍ମାନ ମର୍ଯ୍ୟାଦାରେ ଆଉ ତାଙ୍କ ସାଙ୍ଗରେ ସେବକମାନଙ୍କୁ ନେଇକି ଆସିବେ ମୋ ଝିଅକୁ ବାହା କରିଛି ମୋର ପୁଣି ଗୋଟେ ପ୍ରେଷ୍ଟିଜ୍ ଅଛି ମୋ ଝିଅ ପୁଣି ତା'ର ଗୋଟେ ସମ୍ମାନ ରହିବ ଏମିତି ଆଇଲେ ହେବନି କହିଲେ ଆରେ ଗୁରୁ ଯାହା କହିଥିଲେ ସତ କଥା ଆଉ ଇରେ ଧନ ନାହିଁ ବୋଲି ମୋ ସ୍ତ୍ରୀ ବି ପଠେ ଆସିଲାନି ଖବର କଲାନି ଶ୍ୱଶୁର କହିଲା ବେଳକୁ ସେ ଥାଇ ମଜାକ ଦେଖୁଛି ଗୁରୁ କହିଥିଲେ ଯଦି ଧନ ନଥିବ ନା ସମ୍ପର୍କ ଅଛି ନା ସ୍ତ୍ରୀ ଅଛି ଦେଖନ୍ତୁ ସମ୍ପର୍କ ବି କାଟିଦେଲେ ଥାଉ ଆଉ ଶ୍ୱଶୁର ଘରକୁ ଯିବିନି ବାଟ ମୋଡ଼ିଲେ ମୋଡ଼ିକିରି ଆସୁଛନ୍ତି ମନେ ମନେ ଭାବିଲେ ଯେ ଏଇ ପାଖରେ ତ ଭଉଣୀକି ବାହା ଦେଇଥିଲୁ ଯାଉଛି ନହେଲେ ଭଉଣୀ ଘରକୁ ଯିବି ଆଉ ଭଉଣୀ ତ କିଛି ନିହାତି ଗୋଟେ ଦିନ ଦୁଇ ଦିନ ରଖିବ ତା ଶ୍ୱଶୁରମାନେ ମୋତେ ସାହାଯ୍ୟ କରିବେ ମୁଁ କେମିତି ଆମ ଜାଗାଟା ପାଇବା ପାଇଁ ବା ଆମ ରାଜ୍ୟଟାକୁ ଫେରି ପାଇବା ପାଇଁ ମୁଁ ସାହାଯ୍ୟ ପାଇଯିବି କହିକିରି ଏଇ ମନ୍ଦିରରେ ଆଗେ ପହଞ୍ଚିଲେ କହିଲେ ହଠାତ୍ ଯାଉଥିବି ଭଉଣୀ କ'ଣ କହିବ କ'ଣ ଅପମାନ ଲାଗିବ କାରଣ ମୋ ହାତରେ କିଛି ଧରିନି ନା ମୁଁ ଗୋଟେ କୁମାର ସେମିତି ଆସିଛି ଆଉ ପୁରୋହିତକୁ କହିଲେ ଟିକିଏ ମୋ ଭଉଣୀକି କହିବ ଆଉ ଯଦି ଆସନ୍ତା କି କାହାକୁ ପଠାନ୍ତା ମୁଁ ଟିକିଏ ଯାଆନ୍ତି ଆଉ ପୁରୋହିତ ଯାଇ ଖବର ଦେଲେ କହିଲେ ତୁମ ଭାଇ ଆସିଛନ୍ତି ଆଉ କହିଛନ୍ତି କାହାକୁ ଟିକିଏ ପଠେଇବ ସିଏ ଆସିବେ ନା ଭାଇ କେମିତି ଆସିଛନ୍ତି ହାତରେ କ'ଣ କ'ଣ ସବୁ କିଛି ଆଣିଛନ୍ତି ମୋ ପାଇଁ ମାନେ ଘରକୁ ଆସୁଛନ୍ତି ମୋ ଶାଶୁ ଘରକୁ ବାହା ହେଲା ପରେ ପ୍ରଥମ ଥର ଆସୁଛନ୍ତି କିଛି ଆଣିଛନ୍ତି ତାଙ୍କ ସାଙ୍ଗରେ କିଏ ଭାର ଫାର ଅଛି ଭାରୁଆ ଅଛି କହିଲେ ନା ମ ଖାଲି ଖାଲି ଆସିଛନ୍ତି ଲାଗୁଛି ତ ଦେଖିଲେ ବୋଧେ କେଇ ଦିନ ହେଲା ଖାଇନାହାନ୍ତି କ'ଣ ଭାରି ଦରିଦ୍ର ଅବସ୍ଥା ଥିଲା ବୋଲି କହିଲେ ଭାଇକି କହିଦେବ ଯାଇକିରି ମୋ ଶ୍ୱଶୁର ଘରେ ଆସି ମୋ ମାନ ମର୍ଯ୍ୟାଦା ଯେମିତି ହାନି ନ କରନ୍ତି ଆଉ ସିଏ ତ ଯେଉଁ ଦୁଃଖରେ ଅଛନ୍ତି ପୁଣି ଯେଉଁଦିନ ଆସିବେ ଭଉଣୀ ଘରକୁ ଭାଇ କେବେ ଖାଲି ଆସନ୍ତିନି ତାଙ୍କୁ କହିବ କିଛି ଆଣିକିରି ଆସିବ ଆଉ ଗୋଟେ ଥାର୍ଡ଼ ବାଟରେ ଆସିବ ମୋ ଶ୍ୱଶୁର ଘରେ ମୋ ଇଜ୍ଜତ ରହିବ ପୁରୋହିତ ଆସିରେ କହିଦେଲେ କହିଲେ ଆରେ ଗୁରୁ କ'ଣ କହିଥିଲେ ଏକା ଛାତ ତଳେ ଥିବା ଭଉଣୀ ଆଉ ଅନ୍ୟ ଛାତ ତଳେ ଭାଇ ଛାଡ଼ କହିକିରି ଆଗକୁ ଚାଲିଲେ କହିଲେ ଆଉ ହେବନି ଯାଉଛି ଏଇ ମୋ ଇଲାକା ଛାଡ଼ି ଆଉ ଗୋଟେ ଜାଗାକୁ ପଳେଇବି ଯାଉଛନ୍ତି ଯାଉଛନ୍ତି ଗୋଟିଏ ଘର ପାଖରେ କ୍ରସ୍ କଲାବେଳକୁ ମନେ ପଡ଼ିଲା ତାଙ୍କର ଗୋଟିଏ ଭାଇ ସବୁଠୁ ଯିଏ ବଡ଼ ଭାଇ ତାଙ୍କ ନାନା ତାକୁ ପୁଅ କରି ଛୋଟବେଳ ଠାରୁ ନେଇ ଆସିଥିଲେ ଇଏ ବେଳେବେଳେ ଭାଇ ଯାଆନ୍ତି କେତେବେଳେ ଦେଖା ହେଇଛି ମନେ ମନେ ଭାବୁଛି ଇଏ ବୋଧେ ସେଇ ଘରଟା ନା କ'ଣ ଆଉ ଇଏ ସେଇ ଘର କି ସେ କବାଟ ପାଖରେ ଟିକେ ଠିଆ ହେଲେ ଖଡ଼ ଖଡ଼ କଲେ ପଚାରିଲେ ଜାଣିଛନ୍ତି ନାନାଙ୍କ ନାଁ କହିଲେ ସଂଯୋଗ ବଶତଃ ଭାଇ କ'ଣ କରିଛି ନା ଝରକା ପାଖରେ ବସିଛନ୍ତି ଦେଖିଲେ ମୋ ବାପାଙ୍କର ଚେହେରା ଭଳି ଦେଖାଯାଉଛି ଇଏ ବୋଧେ ମୋ ଭାଇ କି ଆଉ ସେ ଆସି ପଚାରିଲେ ଆଜ୍ଞା ଟିକେ ଶୁଣିବେ କି ସେ ଝରକା ପାଖରେ କହିଲେ କ'ଣ ନା ନାନାଙ୍କ ନାଁ କହିଲେ ତାଙ୍କୁ ଚିହ୍ନିଛନ୍ତି କହିଲେ ହଁ କହିଲେ ତୁମେ କିଏ ସେ କହିଲେ କୁମାର କହିଲେ ମୁଁ ସେଇ ରାଜାଙ୍କର ପୁଅ କୁମାର ଆରେ ତୁମେ ମୋ ଭାଇ କହିକି ଦୌଡ଼ିକି ପଳେଇ ଆସି କୁଣ୍ଢେଇ ପକେଇଲେ ଦେଖୁନାହାନ୍ତି ଭାଇ ମଇଳା ହେଇଛି କି କ'ଣ ହେଇଛି କିଛି ତୁମେ ଆସି କୁଣ୍ଢେଇ ପକେଇଲେ କହିଲେ ଭାଇ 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 ଆରେ ତୁମର କାହିଁ ଏ ଅବସ୍ଥା ମୋ ଭାଇଟା କରେ ଭାଇ ତୁ କୁଆଡ଼େ ଯାଇଥିଲୁ କାହିଁକି ଏମିତି ହେଇଛି ଭାଇ ରହ ଟିକେ ମୁଁ ସବୁ କଥା କହୁଛି ଭାଇକି ଗୋଟି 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 ସବୁ କଥା କଲେ ଏମିତି ଘଟଣା ଘଟିଲା ଏଇଆ ହେଇଛି ସବୁ ଆଉ ତୁମେ ଭାଇ ମୋତେ ଯଦି ସାହାଯ୍ୟ କରିବ ଆମେ ସେ ରାଜା ବିରୁଦ୍ଧରେ ଲାଗିବା ଆଉ ଆମ ରାଜ୍ୟକୁ ଫେରେଇ ଆଣିବା ଭାଇ ଆଉ ବାପାକୁ ସେ ବନ୍ଦୀ କରିଛି କହିଲେ ତୁ ରହ ଯେତେ ଦିନ ଚାହିଁବୁ ତୁ ରହିବୁ ତୁ ଯିବୁନୁ ଭଲ ଭଲ ଡ୍ରେସ୍ ଦେଇଥିଲେ ପିନ୍ଧିବା ପାଇଁ ପିନ୍ଧି ମୁଁ ସୈନ୍ୟ ସାମନ୍ତ ରେଡ଼ି କରୁଛି କେମିତି କରିବା ଗୋଟିଏ ପ୍ଲାନିଂ କରିବା ରହିଗଲେ ସେଇଠି କୁମାର ଗୋଟିଏ ସପ୍ତାହ ରହିଛନ୍ତି କି ନାହିଁ କୁମାର ଦିନେ ଭାବିଲେ କହିଲେ ଭାଇ ମୁଁ ଟିକିଏ ଜଙ୍ଗଲ ଆଡ଼େ ଯାଆନ୍ତି ଟିକିଏ ଜଙ୍ଗଲରେ ମନ ହେଉଛି ଶିକାର କରିବା ପାଇଁ କହିଲେ ସୈନ୍ୟ ସାମନ୍ତ ନେଇକି ଯାଅ ଏକା ଯିବନି କହିଲେ ହଉ ତୁ ଯାହାକୁ ପଠେଇ ପଠା ସାଙ୍ଗରେ ଦୁଇଟା ସିପାହୀ ଗଲେ ସେ ଗଲେ ଯାଇକିରି ଶିକାର କ'ଣ କରିବେ ସେ ବୁଲୁ ବୁଲୁ ଜଙ୍ଗଲରେ ନିଜେ କେଉଁଠି ହଜିଗଲେ ଅନ୍ୟମାନେ ପଳେଇ ଆଇଲେ ସିଏ କହିଲେ ଆରେ କେଉଁଠି ଭୁଲ ରାସ୍ତାରେ ଗୋଟେ ପଳେଇ ଆଇଲି ସେ ରାସ୍ତା ଦେଖି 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 ବାହାରିଲା ବେଳକୁ ଗୋଟେ ଜାଗାରେ ମାନେ ରାତିରେ କ'ଣ ହେଇଛି ନା କୁମ୍ଭାରର ଯେଉଁ ଉହା କୁମ୍ଭାର ଯେଉଁଠି ହାନି ମାଠିଆ ପଡ଼େ
ରାତିରେ ସେଇ ଉହାଟା ତାକୁ ଦେଖାହେଉଛି ହୁତୁ ହୁତୁ ହେଇ ଜଳୁଛି। କହିଲେ ଏଇଠି ଗୋଟେ କ'ଣ ଦେଖାହେଉଛି ନାଲି ନାଲି, ମୁଁ ଯାଉଛି ସେଇ ପାଖକୁ ଯିବି ଆଉ। ମନେ ମନେ ଗୁରୁଙ୍କ କଥା ତ ମନେ ଅଛି, କ'ଣ ନା ସ୍ତ୍ରୀ ଏଇଟା କହିଥିଲା, ଦ୍ୱିତୀୟ ନମ୍ବରଟା ବି ଠିକ୍ ହେଇଗଲା। କ'ଣ ନା ନିଜ ଗୋଟାଏ ଛାତ ତଳର ଭଉଣୀ ହେଲାନି, କିନ୍ତୁ ଅନ୍ୟ ଛାତ ତଳେ ଥିବା ଭାଇ ଆଜି ମୋତେ ଚିହ୍ନିକିରି ଦିନେ ଓଳିଏ ଦେଖିଥିଲା, କିନ୍ତୁ ମୋତେ ଚିହ୍ନିକିରି ସେ ମୋତେ ଆଶ୍ରୟ ଦେଇଛି। ତେଣୁ ମନେ ମନେ ସିଏ ଭାବୁଛନ୍ତି, କହୁଛନ୍ତି ଦୁନିଆରେ କିଏ ନିଜର କିଏ ପର। ଏଇଠି କ'ଣ କୁହାଯାଇଛି, ବିପଦେ ସାଜିଏ ହୁଏ ସେ ସାଧୁ ଜାନେ, ପ୍ରକୃତ ବନ୍ଧୁ ସେ ବୋଲାଏ ସେ ସାଧୁ ଜାନେ, ଆଶା ରହିତ ହୋଇ ଜନ ସେ ସାଧୁ ଜାନେ, ସେ ନିତ୍ୟ କରେ କର୍ମ ମାନ ସେ ସାଧୁ ଜାନେ, ସାଧୁ ଜାନେ ସେ ସାଧୁ ଜାନେ। ବାସ୍ତବରେ ବିପଦରେ ସାହାଯ୍ୟ ହୁଏ ସିଏ କିଏ ନା ସିଏ ସାଧୁ ଜଣେ, ଆଉ ସିଏ ପ୍ରକୃତରେ ବନ୍ଧୁ। ସେ ବିପଦରେ ଯିଏ ସାହସୀ ହେଉଛନ୍ତି ପ୍ରକୃତ ବନ୍ଧୁ, ବିନା ଆଶାରେ ଯିଏ ସାହାଯ୍ୟ କରେ ସେଇ ହେଉଛି ପ୍ରକୃତରେ ବନ୍ଧୁ। ମନ ଭିତରେ ଆସିଗଲା, କହିଲେ ଆଜି ତ ମୁଁ ଭଟିକି ଯାଇଛି, ମାନେ ଭୁଲ ରାସ୍ତାରେ ମୁଁ ପଳେଇ ଆସିଛି, ଯାଇ ସେଇ ଭାଟିରେ ପହଞ୍ଚିଗଲେ। କହିଲେ ଆଜ୍ଞା, ମୁଁ ହେଉଛି କୁମାର ରାଜକୁମାର, ଭୁଲ ରାସ୍ତାରେ ଆସିଛି, ଆଜି ଗୋଟେ ଦିନ ତୁମ ଘରେ ରହିପାରିବି କି? କହିଲେ ହଉ, ଖାଇବା ପିଇବା ଟାଇମ୍ରେ ତୁମେ ତ ଆସିଛ, ଅସମୟରେ ଯିଏ ପହଞ୍ଚେ ନ କହିକିରି ଯିଏ ପହଞ୍ଚେ ତାକୁ ତ ଅତିଥି କହନ୍ତି। ବାପା ଆସ, ତୁମେ ଆଜି ଅତିଥି ହେଲ, ଆମେ ଖାଇବୁ ଆଉ ତୁମେ ଖାଇବନି କି? ଖାଇବାକୁ ଦେଲେ କୁମାର ବି କିଛି ନ ଭାବିକି ତାଙ୍କ ଘରେ ଖାଇଲେ। ଖାଇସାରିକିରି କୁମାର ଦେଖିଲେ ସେ କୁମାରୁଣୀ କ'ଣ କରୁଛି ନା କାନ୍ଦୁଛି। କହିଲେ ଆରେ କ'ଣ ମୋତେ ଖାଇବାକୁ ଦେଇଦେଲେ ବୋଲି କାନ୍ଦିଲେ କି? ଆଉ କହିଲେ ମା କ'ଣ ହେଲା କି, ତୁମର କେଉଁ ଖାଇବା ସରିଯାଇଛି, ତୁମେ କାନ୍ଦୁଛ କାହିଁକି, କ'ଣ ହେଇଛି? ଆହୁରି ଜୋରେ କାନ୍ଦିଲେ। କହିଲେ ଆରେ କହ ତ, ତୁମେ ସିନା କହିଲେ ମୁଁ ଜାଣିବି କ'ଣ ହେଇଛି। ସେତେବେଳକୁ ବାହାରେ ଆସି ରାଜାଙ୍କର ସିପାହୀମାନେ ଡାକୁଛନ୍ତି, ଏ ପଢ଼ା ତୋ ପୁଅକୁ, ପଢ଼ା ତୋ ପୁଅକୁ। କହିଲେ କ'ଣ ହେଇଛି କହୁନ ମୋତେ। ନା ଆଜ୍ଞା, ରାଜାଙ୍କର ସିପାହୀମାନେ ଆସିଛନ୍ତି, ଦୈନିକ ଗୋଟିଏ ଗୋଟିଏ ପିଲାକୁ ସେ ଧରିକିରି ନିଅନ୍ତି। କହିଲେ କାହିଁକି? ନା ରାଜାଙ୍କର ଗୋଟିଏ ଝିଅ ଅଛି ରାଜକନ୍ୟା, ସେ କନ୍ୟାକୁ ସେ ବିବାହ କରିଦିଅନ୍ତି, ସକାଳ ହେବା କ୍ଷଣି ସେ ପିଲା ମରିଯାଏ। କିନ୍ତୁ ରାଜା ଦେଇଛନ୍ତି ଡାକରା, ଯେ ପର୍ଯ୍ୟନ୍ତ ମୋ ଝିଅର ପ୍ରକୃତ ବର ଆସିନାହିଁ ସିଏ ବଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଏ ଇଲାକାରେ ଯେତେ ଯୁବକ ଥିବେ ସମସ୍ତେ ଦିନେ ଦିନେ ବାହାବେ। ଆଜ୍ଞା, ଆଜି ମୋ ପୁଅର ପାଳି ମୋ ପୁଅକୁ ଘରେ ଆସି କହିଯାଇଥିଲେ, କ'ଣ କରିବି ଆଜ୍ଞା? କହିଲେ କାନ୍ଦନା କାନ୍ଦନା ମା, ଅପେକ୍ଷା କରେ। କହିଲେ କାହିଁ? କହିଲେ ମୁଁ ଯଦି ଅଛି ତୁ ଚିନ୍ତା କରନା, ସେ ସିପାହୀମାନଙ୍କ ସାଙ୍ଗରେ ମୁଁ ଯାଉଛି। କହିଲେ ଆଜ୍ଞା, ଆପଣ ହେଲେ ମୋ ଅତିଥି, ଆପଣ ଆସିଥିଲେ ଖାଇବାକୁ ମୁଠା ଦେଲି, ଆଜ୍ଞା ପର ପୁଅ ଆପଣ, ଆପଣଙ୍କ ମୋ କୋଳ ତ ଶୂନ୍ୟ ହବ ହବ, ମୁଁ ଯେତିକି କାନ୍ଦୁଛି ଆପଣଙ୍କ ମା କୋଳ କାହିଁ ମୁଁ ଶୂନ୍ୟ କରିବି। କହିଲେ ଚିନ୍ତା କରେନି, ଆମେ ହେଲୁ ତିନି ପୁଅ, ମୁଁ ଏକ, ମୋର ଭାଇକି ରାଜା ଧରି ନେଇଛନ୍ତି, ଦୁଇ ଆଉ ଜଣେ ଭାଇ ଅଛନ୍ତି, ତିନି ଆମେ ଅଛୁ, ଗୋଟିଏ ସରିଗଲେ ବି କିଛି ଚିନ୍ତା ନାହିଁ, ଆପଣ ଚିନ୍ତା କରନ୍ତୁନି, ମୁଁ ନିଶ୍ଚିତ ଯିବି। କହିଲେ ଯାହା ପାଖରେ ସୁଖ ଦୁଃଖ ଯିଏ ସମାନ ଭାବେ, ଆଉ ସୁଖ ଆସିଲେ ଗର୍ବ କରେନି, ଦୁଃଖ ଆସିଲେ ସେ ବିଚଳିତ ହୁଏନି, ସବୁବେଳେ ଯିଏ ସମାନ୍ତରାଳେ ଚାଲେ ସେ ମହାନ ହୁଏ। କହିଲେ ତୁ ମା ଚିନ୍ତା କରେନି, ମୁଁ ଯିବି। କହିଲେ ଖାଇବାକୁ ମୁଠା ଦେଇଛି ବୋଲି ବାପା, ଏତେ କଥା କହିଲୁ କିନ୍ତୁ ସିଏ ଭାବିଲେନି, ଆସିଲେ, ପଳେଇ ଆସିଲେ, ରାଜକୁମାରୀଙ୍କ ସହିତ ତାଙ୍କୁ ବିବାହ କରି ଦିଆଗଲା। ସିଆଡ଼େ ଗୋଟେ ସ୍ତ୍ରୀ ଅଛି, ଆଉ ଗୋଟେକୁ ବିବାହ କରି ଦିଆଗଲା। ଯେତେବେଳେ ବିବାହ କରିଦେଲେ ଚକାଚକ ଘର ଦେଖିଲେ ମନ ପଡ଼ିଗଲା। ଗୁରୁ କହିଥିଲେ କ'ଣ ନା, ରସ ଭରି ନଗରୀ ବିଷ ଭରି କନ୍ୟା। କହିଲେ ଆଚ୍ଛା, ରସ ଭରି ନଗରୀରେ ତ ମୁଁ ପହଞ୍ଚିଗଲି, ବାହାଘର ସରିଗଲା, ମନ ଭିତରେ ଟିକେ ଆଣିଲେ। କହିଲେ କ'ଣ ଥାଏ ଯେ ଯିଏ ଆସେ ରାତିରେ ମରେ, ମୁଁ ଆଜି ଶୋଇବିନି। ଗୁରୁଙ୍କର ଚତୁର୍ଥ କଥା କ'ଣ ଅଛି, ଚେଇଁଲେ ପାଇବ ଶୋଇଲେ ହରେଇବ। ତେଣୁ କହିଲେ ଗୁରୁଙ୍କର ସେ କଥାଟା ବି ମାନିଦେବି, ମୁଁ ଚେଇଁବି ଆଜି ଶୋଇବିନି, ଚେଇଁକିରି ବସିଲେ। ଆଉ ସାଙ୍ଗେ ସାଙ୍ଗେ ରାଜକୁମାରୀ କ'ଣ କଲେ
ना खेली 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 शोइगले। राजकुमारी जेतले निघड़ निद होइगला राजकुमारी नाकरु गोटे विराट बड़ साप बाहर आज्ञा नाकरु साप हाँ से हूँ विषवरी कनिया तेणु से कहीं जापरती कौन हुए साप मारी दिए पुणी पलाए किंतु ये तो चेहरी देखिया कौन हम तापर राजकुमार मान हाथ में खंडा अच्छे बसी रही किए आए मारूँ देखा जोबले से साप सांगे सांगे आसला बेले छोटिया आईला कि तले रहीगला विराट बढ़ाईगला विश्वास लगन नाकुर गोटे साप बाहर आरे जी जमी आम तो पी देखुं क्या कमी जे छोटू बड़ हो पार्टी तेणु सी कौन कले ना से खंडारे से साप को हाणीदे साप को मारिदे सारिके आती सारा शोले बसिले कले जगिले पाई भी देखा जाऊ कौन होर हौ हौ सिपाही दिजन आईले कहीं ना लास्ट को ने फोपाड़िया जो लास्ट को नापला राजकुमार बस कहे तुम्हें मरीन कहे कहीं ना समस्ते पूरा मरी जाती राति राजकुमारी मारिदि कहले आरे समस्ते भूल बुझीच राजकुमारी क्या मारे आउ ए राजकुमारी भितर विष जो सर्प से नागिनी आसिक मारिदि तेणु मुझे मारिदे देखेदेला देख साप पड़ी समस्ते राजा को ये खबरटा दे राजा पूरा खुशी गदगद हो गले आरे आज पर्यटन मो बापा भी मुझे जापार नी ये कन्या को कौन अभिशाप थिला जे उपयुक्त समय रे या को जो जी विवाह कर सी मर बोली तेणु ये मरी सारे बर्तमान बहुत बढ़िया किरी ताकू फूलमाल पक बहुत आडंबर सहित कहले जीव तुम राज्य को ना मोर राज्य ना मो बापा को बांधिक मंदिर रखी एबे से राजकुमार कौन कले ना से जो ससुर राजा को कही तांकर राजधानी लोक मान आनी आसी कौन कले ना राज्य जय कले बापा बापा भाई की मुकाले एवं राज्य रे आनंद रे जो स्त्री से स्त्री भी पाख को आसला एबे सबू पछरे मने मने कहले ये गुरुंकर जो दिव्य बाणी आज मो जीवन नुह मो सारा राज्य समस्त को ये धन्य कर दे दर्शक बंधु बेले बेले गुरु को उपदेश मानिले आमर भविष्य मंगल होता है आम प्रत्येक असुविधा रक्षा पाई आज समय आमको इशारा देला एक कथा को ये रखा केवे कौन सी गुरु को अपमानित करवा ना गुरु कथा मानि चलिबा यही कामनार सहित आज रहुछु नमस्कार जय जगन्नाथ।